ବାପା ବାପା ତମେ ଜଙ୍ଗଲକୁ କାଠ କାଟିବାକୁ ଯାଉଛ, ଘରକୁ ଆସିଲା ବେଳକୁ ମୋ ପାଇଁ ଜଙ୍ଗଲରୁ ବରକୋଳି ଆଣିବ। କିରେ ଝିଅ, ଆମ ବାରିପଟେ ଯୋଉ ବରକୋଳି ଗଛ ଅଛି ସେଥିରେ କଣ ବରକୋଳି ଫଳିନି? ନାଇଁ ବାପା, ସେ ଗଛରେ ବରକୋଳି ଫଳିବା ତ ଦୂରର କଥା, ସେଥିରେ ଗୋଟେ ଫୁଲ ବି ଧରିନି। ହଉ ଝିଅ, ତୁ ବ୍ୟସ୍ତ ହନା, ମୁଁ ଜଙ୍ଗଲରୁ ଆସିଲା ବେଳେ ତୋ ପାଇଁ ମିଠା ମିଠା ବରକୋଳି ନେଇ ଆସିବି। ମୁଁ ଏବେ ଯାଉଛି, ମତେ ଜଙ୍ଗଲକୁ ଯିବାରେ ଡେରି ହେଲାଣି। ଏମିତି କହି ବାପା ଚଢ଼େଇଟି କୁରାଡ଼ି ଧରି ଜଙ୍ଗଲକୁ ଚାଲିଗଲା। କିଛି ବାଟ ଗଲା ପରେ ସେ ଗୋଟେ ଶୁଖିଲା ଗଛ ପାଖରେ ପହଞ୍ଚିଗଲା ଓ ସେଇ ଗଛଟିକୁ କୁରାଡ଼ିରେ ହାଣିବାକୁ ଲାଗିଲା। ଯାଉଛି, ଏବେ କାଠ ଗୁଡ଼ାକୁ ନେଇ ବଜାରରେ ବିକିଦେବି। ବାପା ଚଢ଼େଇ ସବୁ କାଠ ଗୁଡ଼ାକୁ ନେଇ ବଜାରକୁ ଗଲା। ବାଟରେ ଗଲାବେଳେ ତାର ନିଜ ଝିଅ କଥା ମନେ ପଡ଼ିଲା। ମୋ ଝିଅ ତା ପାଇଁ ବରକୋଳି ଆଣିବାକୁ କହିଥିଲା, ହେଲେ ମୁଁ ତ ଜଙ୍ଗଲରୁ ବହୁ ଦୂରକୁ ଆସିଲାଣି ହେରି, ଏବେ ମୁଁ କ'ଣ କରିବି? ଝିଅ ପାଇଁ କୋଳି ନ ନେଲେ ସେ ତ ମୋ ଉପରେ ବହୁତ ରାଗିଯିବ। ଯାଉଛି, ଆଉ ଥରେ ଜଙ୍ଗଲକୁ ଯାଇ ଝିଅ ପାଇଁ ବରକୋଳି ନେଇ ଆସିବି। ଏମିତି କହି ବାପା ଚଢ଼େଇଟି କୋଳି ଗଛ ପାଖକୁ ଗଲା ଓ କିଛି ପାଚିଲା କୋଳି ଗଛରେ ତୋଳି ନିଜ ଘରକୁ ଚାଲିଲା। ଝିଅ କୁଆଡ଼େ ଗଲୁ? ଏଇ ଦେଖେ, ମୁଁ ତୋ ପାଇଁ କେତେ ମିଠା ମିଠା କୋଳି ଆଣିଛି। ବାପା ମୋ ପାଇଁ ବରକୋଳି ଆଣିଛନ୍ତି। ଏମିତି କହି ଟିକି ବରକୋଳିକୁ ମନ ଖୁସିରେ ଖାଇଲା। ସେତିକି ବେଳେ ଟିକିର ମା ତା ପାଖକୁ ଆସି କହିଲା, ହଉ ତୋର କୋଳି ଖାଇବା ସେତିକି ଥାଉ, ଯା ଏଇ ଅଳିଆକୁ ନେଇ ଘର ବାହାରେ ଥିବା କୁଣ୍ଡରେ ପକେଇ ଦେ। ହଉ ମା ଦିଅ। ଏମିତି କହି ଟିକି ଅଳିଆ ଡବାକୁ ନେଇ କୂଅ ପାଖକୁ ଗଲା ଓ ଅଳିଆ ଗୁଡ଼ାକୁ କୂଅ ଭିତରକୁ ଫୋପାଡ଼ି ଦେଲା। ସେତେବେଳେ ଟିକିକୁ କାହାର ଗୋଟେ କାନ୍ଦିବାର ସ୍ୱର ଶୁଭିଲା। ଆରେ ଏଠି ଏମିତି କିଏ ସେ କାନ୍ଦୁଛି? ତମେ କିଏ କାନ୍ଦୁଛ? ମୁଁ ଗୋଟେ ମଲା ବରକୋଳି ଗଛ। ଆରେ କୋଳି ଗଛ, ତମର କଣ ହେଲା? ତମେ ଏମିତି କଣ ପାଇଁ କାନ୍ଦୁଛ? ମୁଁ ଗୋଟେ ଅସହାୟ ବରକୋଳି ଗଛ, ସେଥିପାଇଁ ମୋ ଦେହରେ କୋଳି ଫଳୁନି। ମୋ କାହାଣୀ ତମେ ଶୁଣିବାକୁ ଚାହୁଁଛ? ତାହେଲେ ଶୁଣ, ତମ ଘରେ ଆଗରୁ ଗୋଟେ ମାସୁଆ ତା ଝିଅ ସହିତ ରହୁଥିଲା। ଝିଅ ମୁଁ ବଜାରରୁ ଗୋଟେ ବରକୋଳି ଗଛ କିଣିକି ଆଣିଛି, ଚାଲେ ଆମେ ଗଛଟିକୁ ଆମ କୂଅ ପାଖରେ ଲଗେଇ ଦେବା। ହଁ ମା ଚାଲ, କୋଳି ଗଛ ବଡ଼ ହେଲେ ସେଥିରେ ବରକୋଳି ଧରିବ, ଆଉ ମୁଁ ତାକୁ ପାଇକି ଖାଇବି। ଏମିତି କଥା ହୋଇ ମା ଓ ଝିଅ ଗଛଟିକୁ ମାଟିରେ ପୋତି ଦେଲେ। କିଛି ଦିନ ପରେ ଗଛଟି ବଡ଼ ହେଲା ଓ ଗଛରେ ପାଚିଲା ବରକୋଳି ଫଳିଲା। ମା ଦେଖ ଦେଖ, ଆମ ଗଛରେ କେତେ ବରକୋଳି ଫଳିଛି। ଯାଉଛି, ମା ଆସିବା ପୂର୍ବରୁ ମୁଁ ଗଛରେ କୋଳି ତୋଳି ଖାଇଦେବି। ଏମିତି କହି ସୁଆର ଝିଅଟି ମୋ ଦେହରୁ କୋଳି ତୋଳିବାକୁ ଚେଷ୍ଟା କଲା, ହେଲେ ତାର ହାତ ନ ପାଇବାରୁ ସେଇ କୂଅ ଉପରେ ଚଢ଼ି କୋଳି ଖାଉଥିଲା। ସେତିକି ବେଳେ ତା ଗୋଡ଼ ଖସିଗଲା ଓ ସେଇ କୂଅ ଭିତରେ ପଡ଼ିଗଲା। ବହୁ ସମୟ ଛଟପଟ ହୋଇ ଶେଷରେ ସେଇ କୂଅ ଭିତରେ ମରିଗଲା। ହେଲେ ମୁଁ ତାକୁ କିଛି ବି ହେଲେ ସାହାଯ୍ୟ କରିପାରିଲିନି। ଝିଅ ତୁ କୁଆଡ଼େ ଗଲୁ? ଏ ଟୋକିକି ଆଉ ପାରି ହବନି। ବରକୋଳି ଗଛ, ତମେ ମୋ ଝିଅକୁ ଦେଖିଛ? ତମ ଝିଅ ମୋ କୋଳି ଖାଇବା ସମୟରେ ତାର ଗୋଡ଼ ଖସିଯିବାରୁ ସେଇ କୂଅରେ ପଡ଼ି ମରିଯାଇଛି। ନାଇଁ, ମୋ ଝିଅର ଏମିତି କାହିଁକି ହେଲା? ହେ ଭଗବାନ, ଏବେ ମୁଁ କ'ଣ କରିବି? ଏସବୁ କେବଳ ତମ ପାଇଁ ହେଇଛି। ତମ ଗଛରେ କୋଳି ଖାଇବାକୁ ଯାଇ ମୋ ଝିଅ କୂଅରେ ପଡ଼ି ମରିଗଲା, ମୁଁ ତତେ କେବେ ହେଲେ ବି କ୍ଷମା କରିବିନି। ମୁଁ ତତେ ଜମା କ୍ଷମା କରିବିନି। ମା ଶୁଆଟି ନିଜ ଝିଅ ମରିବା କଥା ଶୁଣି ପାଗେଳି ହେଇଗଲା ଓ ନିଜ ଘର ଛାଡ଼ି ଜଙ୍ଗଲକୁ ଚାଲିଗଲା। ହେଲେ ମାର କ୍ରୋଧରୁ କିଏ ବା ବଞ୍ଚିଛି? ତେଣୁ ସେବେଠାରୁ ମୋ ଦେହରେ ଗୋଟେ ହେଲେ ବି ବରକୋଳି ଫଳୁନି। ଆହା, ତମ କଥା ଶୁଣି ମୋତେ ବହୁତ କାନ୍ଦି ଲାଗୁଛି। ହଉ, ଆଜିଠାରୁ ମୁଁ ତମର ସବୁବେଳେ ଯତ୍ନ ନେବି। ଏମିତି କହି ଟିକି ଗୋଟେ ବାଲ୍ଟି ପାଣି ଆଣି ବରକୋଳି ଗଛ ମୂଳେ ଦେଲା। ଟିକି, ଏଇ ସାମାନ୍ୟ ପାଣି ମୋ ଗଛ ଦେଲେ ମୁଁ ବଞ୍ଚିବିନି, ମତେ ଜାଦୁର ପାଣି ଦରକାର। କଣ କହିଲା ଗଛ ଭାଇ, ଜାଦୁର ପାଣି ମୁଁ କୋଉଠୁ ଆଣିବି? ଶୁଣ ଟିକି, ଏଠୁ ଦକ୍ଷିଣ ଦିଗକୁ ଗଲେ ବାଟରେ ଗୋଟେ ରାସ୍ତାଟିଏ ପଡ଼ିବ, ସେ ରାସ୍ତାରେ ଛୋଟ ଛୋଟ ନାଲି ଗୋଡ଼ି ପଡ଼ିଥିବ, ସେ ନାଲି ଗୋଡ଼ିକୁ ପାଣିରେ ଭିଜାଇ ତାକୁ ମୋ ମୂଳ ଦେଲେ ମୋ ଦେହରେ ପୂର୍ବ ଭଳି ବରକୋଳି ଫଳିବ। ଓ ଏଇ କଥା, ହଉ ତମେ ବ୍ୟସ୍ତ ହନି, ମୁଁ ଏବେ ଯାଇ ସେ ନାଲି ଗୋଡ଼ିକୁ ନେଇ ଆସୁଛି। ଏମିତି କହି ଟିକି ନାଲି ପତ୍ର ଆଣିବା ପାଇଁ ଦକ୍ଷିଣ ଦିଗକୁ ଗଲା। କିଛି ବାଟ ଗଲା ପରେ ତାକୁ ବାଟରେ ନାଲି ଗୋଡ଼ି ପଡ଼ିଥିବାର ଦେଖାଗଲା।
ଓ ସେ ସେଇ ନାଲି ଗୋଡ଼ିକୁ ଆଣି ପାଣିରେ ଭିଜାଇ ବରକୋଳି ଗଛ ମୂଳେ ଦେଲା। କିଛି ଦିନ ପରେ ବରକୋଳି ଗଛରେ ଫୁଲ ଧରିଲା। ଏସବୁ ଦେଖି ଟିକି ବହୁତ ଖୁସି ହେଲା। ଗୋଟିଏ ଦିନ ଟିକି ଓ ତା ମା ଘରେ ବସି ଟିଭି ଦେଖୁଥାନ୍ତି। ସେତେବେଳେ ତାଙ୍କ ବାରିପଟୁ ବହୁ ଜୋରରେ ଆଲୋକ ଦେଖାହେଲା। ସେମାନେ ଆସି ଦେଖନ୍ତି ତ ବରକୋଳି ଗଛରେ ହୀରାର ବରକୋଳି ଫଳିଛି। ଆରେ ବାପରେ ବାପ, ବରକୋଳି ଗଛରେ ପୁଣି ହୀରା ଫଳିଛି? ଏବେଠାରୁ ଆମକୁ ଆଉ ଜୀବନ ସାରା କାମ କରିବାକୁ ପଡ଼ିବନି। ନାଇଁ ମା, ଆମର ଏତେ ହୀରା କ'ଣ ହବ? ଆମେ ଏସବୁ ହୀରା କାଲି ସକାଳେ ଗରିବ ଲୋକଙ୍କୁ ଦେଇଦେବା। ତୁ ଠିକ କହିଛୁ ଝିଅ, ଆମେ ସେୟା କରିବା। ରାତି ପାଇ ସକାଳ ହେଲା। ଟିକି ଓ ତା ମା ବରକୋଳି ଗଛ ସବୁ ହୀରା ବରକୋଳି ତୋଳି ଗୋଟେ ବ୍ୟାଗରେ ଭର୍ତ୍ତି କରିଦେଲେ। ମା ଚାଲ, ଆମେ ଏଇ ପାଖରେ ଥିବା ସହରକୁ ଯିବା, ଆଉ ସବୁ ଗରିବ ପକ୍ଷୀଙ୍କୁ ହୀରାର ବରକୋଳି ଦେଇକରି ଆସିବା। ଏମିତି କଥା ହୋଇ ଟିକି ଓ ତା ମା ସହରକୁ ଗଲେ ଓ ସହର ସାରା ବୁଲି ବୁଲି ଗରିବ ପକ୍ଷୀ ଖୋଜିଲେ। ସେ ବାଟ ଦେଇ ଗୋଟେ ଧନୀ କାଉଟି ନିଜ ଘରକୁ ଯାଉଥିଲା। କାଉଟି ବହୁତ ଲୋଭୀ ଥିଲା। ଟିକି କାଉ ପାଖକୁ ଆସି କହିଲା, ଆଜ୍ଞା ତମେ କ'ଣ ଗରିବ? ଆମେ ଗରିବ ଲୋକ ଚଳିବା ପାଇଁ ତାକୁ ଗୋଟେ ହୀରାର ବରକୋଳି ଦଉଛୁ। କାଉ ହୀରାର ବ୍ୟାଗକୁ ଦେଖି ତାର ବହୁତ ଲୋଭ ଲାଗିଗଲା। ତେଣୁ ସେ ହୀରା ନେବା ପାଇଁ ଗୋଟେ ଉପାୟ ଭାବିଲା। ମୁଁ ଯଦି ନିଜକୁ ଗରିବ କହେ ତାହେଲେ ମୋତେ ଗୋଟେ ହୀରା ମିଳିବ, ହେଲେ ମୋର ତ ସବୁ ହୀରା ଦରକାର। କ'ଣ କରିବି କ'ଣ କରିବି? ନାଇଁ ନାଇଁ ଚଢ଼େଇ, ମୁଁ ଗରିବ ନୁହେଁ, ମୁଁ ତ ଏ ସହରର ସବୁଠାରୁ ଧନୀ ପକ୍ଷୀ। ମୋ ପାଖକୁ ସବୁଦିନ ହଜାର ହଜାର ଗରିବ ପକ୍ଷୀ ଟଙ୍କା ମାଗିବାକୁ ଆସନ୍ତି। ତମେ ସବୁ ଗରିବ ଲୋକଙ୍କୁ ହୀରାର ବରକୋଳି ଦେବା ପାଇଁ ଚାହୁଁଛ, ତାହେଲେ ମୁଁ ତମକୁ ଏଥିରେ ସାହାଯ୍ୟ କରିପାରିବି। ତମେ ଆମକୁ କ'ଣ ସାହାଯ୍ୟ କରିପାରିବ? ତମେ ଯଦି ଚାହୁଁ ତାହେଲେ ଏସବୁ ହୀରା ବରକୋଳି ମୋତେ ଦେଇଦିଅ। ଯେତେବେଳେ କୋଉ ଗରିବ ପକ୍ଷୀ ଟଙ୍କା ମାଗିବାକୁ ମୋ ପାଖକୁ ଆସିବ, ମୁଁ ତାକୁ ଗୋଟେ ହୀରା ବରକୋଳି ଦେଇଦେବି। ବା, ତମେ ଗୋଟେ ବଢିଆ ଉପାୟ ଚିନ୍ତା କରିଛ। ଏଇ ନିଅ, ଏଇ ହୀରା ବ୍ୟାଗଟି ନେଇ ଗରିବ ଲୋକଙ୍କୁ ଦେବ, ହେଲେ ଦୟାକରି ତମେ ଆମକୁ ଠକିବନି। ଆରେ ନାଇଁ ନାଇଁ, ମୁଁ ତମର ଅଣଖାଇ କହୁଛି, ମୁଁ ଜମା ଠକିବିନି। କାଉକୁ ହୀରାର ବ୍ୟାଗ ଦେଇ ଟିକି ଓ ତା ମା ନିଜ ଘରକୁ ଚାଲିଗଲେ। କେତେ ସହଜରେ ମୁଁ ଚଢ଼େଇଟିକୁ ବୋକା ବନେଇଦେଲି। ଏବେଠାରୁ ମୁଁ ଏ ସହରର ନୁହେଁ, ସାରା ଦୁନିଆର ଧନୀ ପକ୍ଷୀ ହୋଇଗଲି। ଏମିତି ମନ ଖୁସିରେ କାଉ ନିଜ ଘରକୁ ଗଲା। ସେ ଘରେ ବ୍ୟାଗ ଖୋଲି ଦେଖେ ତ ବ୍ୟାଗ ଭିତରେ ଖାଲି ପୋଚା ବରକୋଳି ଅଛି। ଆରେ ଆରେ, ହୀରା ବରକୋଳି କୁଆଡ଼େ ଗଲା? ଏ ତ ଖାଲି ପୋଚା ବରକୋଳି। ମୁଁ ଗରିବ ଲୋକଙ୍କୁ ଠକିବାକୁ ଚାହୁଁଥିଲି, ହେଲେ ଭଗବାନ ମୋତେ ଠକିଦେଲେ। କିରେ ଚିକୁ, ସ୍କୁଲ ଯିବିନି କିରେ? ଦିନ ଆସି 9 ହେଲାଣି ପରା, ଏପର୍ଯ୍ୟନ୍ତ ତୁ ଉଠିନୁ? ରାତି ସାରା ତ ଖାଲି ମୋବାଇଲ ଦେଖୁଛୁ, ପାଠ ପଢାପଢି କିଛି ନାହିଁ। ପାପା, ତମେ ଜାଣିନ ଆଜି ପରା ରବିବାର। କ'ଣ ହେଲା, ଆଜି ରବିବାର? ଆଚ୍ଛା, ତୋ ରବିବାର ସପ୍ତାହକୁ କେତେଥର ଆସୁଛୁ କି? କାଲି ପରା ରବିବାର ହେଇଥିଲା। ଉଠୁଛି କି ଏବେ ଦେଖିବୁ? ଦେଖି ଦେଖି, ମୋ 5 ଉପରେ ଗଲା। କାଲି ତତେ ସପ୍ତାହକ 7 ନାଁ କହିଥିଲି, ଦେଖି କହିଲୁ? ତୁ କେତେ ମନେ ରଖିଛୁ? ବାପା, ମୁଁ ସବୁ ମନେ ରଖିଦେଇଛି। ଶନିବାର, ରବିବାର, ସୋମବାର, ବୁଧବାର, ଗୁରୁବାର, ବାପା କହିଦେଲି, ଏବେ ଯିବି। ଆଉ ମଙ୍ଗଳବାର ଶୁକ୍ରବାର କୁଆଡ଼େ ଗଲା? ତାଙ୍କ ଦେହରେ କ'ଣ ଗ୍ରହଣ ଲାଗିଯାଇଛି? ଦେଖି ଦେଖି, ମୁଁ 5 କାହିଁ ମାଡ଼ ଖାଇଲେ ତୋର ସବୁ ମନେ ରହିବ। ସକାଳୁ ସକାଳୁ ତମେ ମୋ ପୁଅ ସାଙ୍ଗରେ ଲାଗିଲ କି? ତମର କ'ଣ କିଛି କାମ ନାହିଁ? ବାସନ ମାଜି ସାରିଲଣି? ନାଇଁ ମାଜିନି, ଏବେ ମାଜୁଛି। ପୁଅ, ତୁ ଜଲ୍ଦି ଗାଧୋଇ ପାଧୋଇ ସ୍କୁଲ ଯିବା ପାଇଁ ରେଡି ହେଇଯା। ମୁଁ ତୋ ପାଇଁ ମ୍ୟାଗି କରିଛି, ମ୍ୟାଗି ଖାଇ ତୁ ସ୍କୁଲକୁ ଯିବୁ। ଏଇଟା ମୋ ଚେୟାର,
ତୁ ମୋ ଚେୟାରରେ କ'ଣ ପାଇଁ ବସିଛୁ? ତୁ ଏଠୁ ଜଲ୍ଦି ଉଠ, ମୁଁ ବସିବି। ଏ ତୋର ତେଲ କେମିତି ହେଲା? ମୁଁ ଏ ତେଲରେ ଆଗାତି ବତିଛି, ଆଉ ତୋର ଯଦି ଏ ତେଲରେ ବତିବାର ଇଚ୍ଛା ଥିଲା ତୁ ଆଗାତିଲୁନୁ। ମୁଁ କହିଲି ମାନେ ଏ ଚେୟାର ହେଉଛି ମୋର, ତୋର ଯଦି ଭଲ ଦଶା ଅଛି ତାହେଲେ ଏଠୁ ତୁ ଚାଲିଯା। କ'ଣ ହେଲା, ତୁ ମୋତେ ଧମକଉଛୁ? ତୁମର କ'ଣ କଲିବୁ? ରହ ତତେ ଦଉଛି। ମା ମା ଦେଖ ଏ ଦୁତ ତିକୁକାଉ ମୋତେ କେମିତି ବାଡ଼େଇଛି। ହେଲେ ତତେ ସେ କାହିଁକି ବାଡ଼େଇଲା? ମୁଁ ଆମ ସ୍କୁଲରେ ଗୋଟେ ତେଲ ଉପରେ ବସିଥିଲି, ମୋତେ ସେତେ ଉତ୍ତୁବେକୁ କହିଲା, ମୁଁ ତାକୁ ମନା କଲି ତ ତୁ ମୋତେ ବାଧେଇଲା। ହଉ ପୁଅ ତୁ ବ୍ୟସ୍ତ ହନି, ମୁଁ ଏବେ ଯାଇ ତା ବାପା ମାଆଙ୍କୁ ଏକଥା କହୁଛି। କାଳି ତୋ ପୁଅ ମୋ ପୁଅକୁ ମାରି ରକ୍ତାକ୍ତ କରିଦେଇଛି, ତାକୁ କହିଦେବୁ ସେ ଯେମିତି ମୋ ପୁଅ ଦେହରେ ଜମା ବି ଲାଗିବନି। ନାଇଁ ନାଇଁ ମୋ ପୁଅର କିଛି ବି ଭୁଲ ହୋଇନଥିବ, ତମ ପୁଅ ତାକୁ କିଛି କହିଥିବାରୁ ସେ ତାକୁ ବାଡ଼େଇଥିବ। ତମର ଗୋଟିଏ ପୁଅ ବୋଲି ତାକୁ ବହୁତ ମୁହଁ ବଢ଼ିଆ କରିଦେଇଛ, ଦିନ ଆସିବ ତା ପାଇଁ ତମେ ବହୁତ ଅସୁବିଧାରେ ପଡ଼ିବ। ମୁଁ ଠିକ୍ସେ ଜାଣିଛି ଆମ ପୁଅର ହିଁ ଦୋଷ ଥିବ, ତମେ ତା ଦୋଷ ଲୁଚାଇବା ପାଇଁ ଶୁଆବଣୀକୁ ମିଛ କହିଲ। ତମେ ସେ ଶୁଆର କଥାରେ ପଡ଼ି ମୋ ପୁଅକୁ ଭୁଲ ଦେଉଛ? ଦେଖ ମୁଁ କହିଦେଉଛି, ମୋ ପୁଅ ନାଁରେ ଆଉ କେବେ ହେଲେ କିଛି କହିବ ନାହିଁ। ମୋ ପୁଅ ଶୁଆକୁ ବାଡ଼େଇଲା ତ କ'ଣ ହେଲା, ପିଲା ପିଲା ଭିତରେ କ'ଣ ଏମିତି ବାଡ଼ିଆ ବାଡ଼ି ହୁଅନ୍ତିନି କି? କ'ଣ ହେଲା, ଏ ଟିକି ମୋ ଆଗରେ ତା ସାଇକେଲ ଚଲେଇକି ଦେଉଛି? ହଉ ରହ ଟିକି। ହେ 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 ଟିକି ତଳେ ପଡ଼ିଗଲା, ସମସ୍ତେ ଦେଖ ଟିକି ତଳେ ପଡ଼ିଗଲା, ବହୁତ ମଜା ଲାଗିଲା। ସେ କାଉ ଛୁଆଟି ବହୁତ ଦୁଷ୍ଟ ହୋଇଗଲାଣି, ଏସବୁ ତା ବାପା ମାଆଙ୍କର ଗେଲବସରର ଫଳ। ଚିକୁ ଭୁଲ କଲେ ସେମାନେ ତାକୁ କିଛି ବି କହୁନାହାନ୍ତି, ଓଲଟି ଅନ୍ୟ ଉପରେ ଦୋଷ ଲଦିବା ଭଲସେ ଜାଣିଛନ୍ତି। ମୋତେ ତା ସ୍କୁଲ ସାର୍ଙ୍କୁ କମ୍ପ୍ଲେନ୍ ଦେବାକୁ ପଡ଼ିବ। ହଉ ତମେ ବ୍ୟସ୍ତ ହନି, ଚିକୁ ତା ଭୁଲ ଦଣ୍ଡ ନିଶ୍ଚିନ୍ତ ପାଇବ। ମୁଁ ଏବେ ତା ବାପା ମାଆଙ୍କୁ ସ୍କୁଲକୁ ଡାକୁଛି। ତମ ପୁଅର ଦୁଷ୍ଟାମି ଦିନକୁ ଦିନ ବଢ଼ିବାରେ ଲାଗୁଛି, ସ୍କୁଲରେ ସବୁ ପିଲା ତା ନାଁରେ କମ୍ପ୍ଲେନ୍ ଦେଇସାରିଲେଣି, ତେଣୁ ସେ ଆଉ ଏ ସ୍କୁଲରେ ପାଠ ପଢ଼ିପାରିବନି। ଏବେ ତମେ ସେଇ ଦୁଷ୍ଟ ଛୁଆକୁ ନେଇ ଏଠୁ ଯାଇପାର। ଏ ଜଙ୍ଗଲର ସବୁ ପକ୍ଷୀ ମୋ ଛୁଆ ଉପରେ ବହୁତ ଈର୍ଷା କରନ୍ତି, ତୁ ବ୍ୟସ୍ତ ହନି ପୁଅ, ମୁଁ ତ ଆଡ଼ମିସନ ଏଇ ପାଖ ଜଙ୍ଗଲର ସ୍କୁଲରେ କରିଦେବି। ଚିକୁ ତୁ ଜାଣିଛୁ ଏ ସ୍କୁଲରେ ଚିଲ ହିଁ ସବୁଠାରୁ ବଳୁଆ, ଚିଲ ସାଙ୍ଗରେ ଯିଏ ବି ଲାଗେ ସେ ତାକୁ ବହୁତ ବାଡ଼ାଏ। ତ କ'ଣ ହେଲା, ସେ ମୋର କିଛି ବି କରିପାରିବନି, ମୁଁ ତାଠାରୁ ବହୁତ ଚାଲାକ, ମୁଁ ତାକୁ ଆଜି ଗୋଟେ ପାଣି ଦେବି। ଆଜି ଚିଲ ସମସ୍ତଙ୍କ ସାମ୍ନାରେ ଲଜ୍ଜିତ ହବ। ପାରା ତୁ ମାନିଲୁକୁ ମୋତେ, ମୁଁ କେତେ ବୁଦ୍ଧିଆ ବୋଲି? ହଁ ଚିକୁ ମୁଁ ଜାଣିଗଲି ତୁ କେତେ ବୁଦ୍ଧିଆ ବୋଲି,